ଦେଖନ୍ତୁ ମାମୁନୁ କେମିତି ଆମ ଗଛରେ ପାଣି ଦଉଛନ୍ତି। ପାଣି ଅଛି ନା ମାମୁନୁ? ଆଚ୍ଛା ଦେଇଦିଅ। ଏଟା କି ଗଛ? କି ଗଛରେ ପାଣି ଦେଲ? এইଟା ହଉଛି ଆମ ଲଙ୍କା ଗଛ। କେଡ଼େ ସୁନ୍ଦର ଲଙ୍କା ହେଇଛି। ଗୁଲୁ ପଡ଼ିଯିବ, ପଳେଇ ଆସ ଏପଟେ। ଲଙ୍କା ଗଛ ପାଖରେ ଆଉ ଗୋଟେ କୋଳି ଗଛ ବି ଉଠିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖଉଛି। ଦେଖନ୍ତୁ ମାଉସୀ କଣ ଖାଉଛି? କଣ ଖାଉଛି? ମିକ୍ସଚର ରାଗ? ମିକ୍ସଚର ଖାଇସାରିଲା ପରେ କଣ ଖାଇବ ରାଗ ପାଇଁ? ଚିନି। ସେଟା କଣ ମେଡିସିନ? ଆଚ୍ଛା ନେକ୍ସଟ ଆଉ ଗୋଟେ ଲଙ୍କା ଗଛ ଦେଖଉଛି। କେତେ ସୁନ୍ଦର ଫଳ ହେଇଛି। କେତେ ଗୁଡାଏ ଫଳ ହେଇଛି। ଏଇ ସବୁ ଲଙ୍କା ଆମ ମାମୁନୁ ଖାଇବ। ମାମୁନୁ ଲଙ୍କା ଖାଆନ୍ତି ନା? ଖାଆନ୍ତିନି? କାହିଁକି ଖାଆନ୍ତିନି? ଉଁ? କଣ ପାଇଁ ଖାଇବନି? ଇଲୋ ମା, ସତରେ ଏଇ ଲଙ୍କା ଗୁଡାକ ବହୁତ ରାଗ। ବେଶୀ ଗଛ ନାହିଁ, ଅଳ୍ପ କିଛି ଗଛ ଅଛି। ଏ ଦେଖନ୍ତୁ ଭେଣ୍ଡି ଗଛ। ଭେଣ୍ଡି ବି ଫୁଲ ହେଇକି କଷି ହେଇଛି। ଆଉ ସେଠି ରହିଲା ପୋଦିନା। ପୋଦିନା ଚାଲ ଟିକେ ପୋଦିନା ତ ଦେଖ କେତେ ସୁନ୍ଦର ହେଇଛି ପୋଦିନା। ପୋଦିନା ପତରରେ କଣ ହୁଏ? ପୋଦିନା ଚଟଣି ନୁହେଁ କି? ଚଟଣି ହୁଏ ନା? ନଡ଼ିଆ ଚଟଣିରେ ପୋଦିନା ପତ୍ର ପକଉ। ଆଉ ଆମର ଗୁପଚୁପ ଖଟା ପାଣିରେ ପୋଦିନା ପତ୍ର ପକଉ। ନୁହେଁ କି? ପୋଦିନା ପତ୍ର ଟେଷ୍ଟ ଲାଗେ ନା? ୱାଓ। ଏ ହେଉଛି ଆମ ଛାତ ଉପରେ ଛୋଟ ପ୍ରୟାସ ବଗିଚା କରିବା ପାଇଁ। ଆମେ ଆହୁରି ବଗିଚା କରିବୁ। ଭେଣ୍ଡି ଗଛ ପୁରା ଛୋଟ ଅଛି, ହେଲେ ଫଳ ବି ହେଇଛି। ଛୋଟ ଛୋଟ ହେଇଛି, ବଡ଼ ହେଲେ ଭେଣ୍ଡି ଖାଇବି। ଆହୁରି ଫୁଲ ବି ହେଇଛି। କଣ ଖାଇଛ କି ମାମୁଁ? ଟେଷ୍ଟ ହେଇଛି ନା? କିଏ କରିଛନ୍ତି? ବାପା। ହେଁ ଟେଷ୍ଟ ହେଇଛି ତାହେଲେ? କେମିତି ହେଇଛି? କେମିତି? କେମିତି ହାତରେ ଟିକେ ଆକ୍ସନ କରିକି କୁହ ନା? ଆରେ ବାଃ। ଆଉ ଏବେ ବାହାରିଲାଣି ସ୍କୁଲ ଡ୍ରେସ୍ କୁଆଡ଼େ ଯିବ? କୁଆଡ଼େ ଯିବ? ସ୍କୁଲ ଯିବ? କୋଉଥିରେ? ବସରେ ଯିବ? କା ସାଙ୍ଗେ ଯିବ? କା ସାଙ୍ଗେ ଯିବ? ଆଚ୍ଛା ତମ ସ୍କୁଲ ନା କଣ? କଣ ତମ ସ୍କୁଲ ନା? କଣ ବିବେକାନନ୍ଦ? ଆଚ୍ଛା ଗୁଡ୍ ଗାର୍ଲ। चलो डंगा फसेगा मामून डंगा फसेब बर्तमान चलो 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 पानी अच्छी ना कहीं पानी तो नहीं चलो से मांडिया रे भसई दवा डंगा हाँ
धीरे धीरे चलो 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 आर पटକୁ चलो आर पटକୁ चलो बसई दिया देखिए डंगा भासची ना हमर हाँ अरे वाह बढ़िया हसिला डंगा गुलुरा देखिए कौन करछ भासुची ना तुम पानी रे बुड़े देले से कोन भासिबो से भासिबनी